ଅଦା ବନେଇବା ତାପରେ ଅଦା ବାହାର କରିଦେବା ତାପରେ ଆଉ ଥରେ ଅଦା ବନେଇବା ହେଲା। सेडी करिया ना मेकिटा गोटा चीनीटा एटा लुणाटा गोटा करे तिन चार टा मसला देखते मिक्स है मसला तीन टाइम मैगी रे तीन टाइम मसला हाँ रोसी बाबू तो पूरा पूरा व्यस्त अच्छा बन चलते रोसी बाबू मैगी हो गला मैगी घाटे दौन ए लुण पड़ो आपण स्वाद अनुसार लुण पक सिकला ट्रे जय कृष्ण सब मानते ये कर सारे सब सफा सुतरा देखते आनटा मैगी अच्छी देखिए ये मैगी हो सारूपर आनटा बना हम हेलो नौ
ବେରେ ସେଉ ନୁହେଁ କି ଆଉ କ'ଣ କିରା ବେଶୀ ପାଣି ନିଆ ଦେଇ ଦେଲେ ଜାଣି ଟେବୁଲ ସଫା କଲାଟା ଆର ଥର ମୁଢି ଭଳିଆ ଟେବୁଲରେ ବି ମ୍ୟାଗି ଡାଲି ସେ ଲେଖିବ ବୋଲି ସଫା କରୁଛି କିନ୍ତୁ ମୁଁ କହିଦେଲି ଭୁଲିଲେ ଆଉ କିନ୍ତୁ ଆମେ ଟ୍ରେରେ ଖାଇବୁ କିନ୍ତୁ ଝାଲମୁଢ଼ିଟା ବୋଲି ତାକୁ ଟେବୁଲରେ ଖାଇଦେଲେ କିନ୍ତୁ ଟ୍ରେରେ ଖାଇବୁ ମ୍ୟାଗି ଆଉ ଟିକେ ଜାଳିଆ ତା ପାଣି ଗୁରା ମେଚି ଅଛି ବି ଅନ୍ କର ମୋର ବାସ୍ପ ପଶିଗଲା ମ୍ୟାଗି ଢଳା ଯିବ ସେପଟେ ପାଣିଟା ଯିବ ବି ଗୋଟେ ଗୋଟେ କାମ କର ଗୋଟେ ପାଣି ଗୁରା ଅଲଗା ଢାଲିଲାନି ସେଟା ଅଲଗା ଢାଲି ଆମର ମ୍ୟାଗି ଏବେ ଢଳା ଚାଲିଛି ଢାଲୁ ଢାଳେ ପାଣି ଗୁରା ତୁ ସିନା ଅଜୟ ଏଇ ଢାଲିଥାନ୍ତୁ ପାଣିଟା ଗୋଟେ ସାଇଡ୍ କରିଦେବା ଚାଲି ଜଳଟା କେମିତି ହେଇଛି ଟିକେ ଅଡିଓ ସେମାନଙ୍କୁ କୁହ ଝୋଳଟା କେମିତି ଲାଗୁଛି ହଁ ରୋଷିଆଙ୍କୁ ହିଁ ଆମେ ପଚାରୁଛୁ କେମିତି ହେଇଛୁ ବୋଲି ଦେଖନ୍ତୁ ଏବେ ମ୍ୟାଗି ଖାଇବି ପୁରା ନମ୍ବର ୱାନ୍ ପିଲା ଆସିଲେଣି ଆହୁରି ପିଲା ଆସିବେ ଆମର ବସିଛନ୍ତି ଚିଫ୍ ଗେଷ୍ଟ ଜୟ କୃଷ୍ଣ ଦେଖନ୍ତୁ ମୁହଁକୁ ତଳକୁ ଲୁଚେଇ ଦେଉଛନ୍ତି ଟିକେ ମୁହଁଟା ଟିକେ ବହୁତ ଲାଜ ବହୁତ ଦେଖ ଶୋଇ ପଡ଼ିଲାଣି ଭିଡ଼ିଓ ଦେଖିକି ଶୋଇ ପଡ଼ିଲାଣି ସିଏ କେତେ ଲାଜ ଆମର ବହୁତ ଲାଜୁଆ ପିଲାଟା କାହାକୁ କିଛି କୁହେନି ଆମର ଆସିଲେଣି ଆମ ବଡିଗାର୍ଡ଼